ଏଇ ସ୍ଥାନରେ ମୁଁ କହିବାକୁ ଚାହୁଁଛି ଯେ ଆମେମାନେ ନିଜେ ନିଜକୁ ଟିକେ ଉଣାକିରି କହୁ, ପଖାଳ ଖିଆ ଓଡ଼ିଆ। କିଏ କହେ? ଓଡ଼ିଆ ମାନେ ନିଜକୁ କହନ୍ତି ପଖାଳ ଖିଆ ଓଡ଼ିଆ। ଆମଠୁ ଶୁଣିକିରି ଅନ୍ୟମାନେ କହୁଛନ୍ତି। କିନ୍ତୁ ମୁଁ ଗର୍ବର ସହ କହୁଛି ଯେ ମୁଁ ପଖାଳ ଭଲ ପାଏ ଏବଂ ପଖାଳ ଖାଏ। ତାର କାରଣ ହେଉଛି ପଖାଳ ତ ଆମ ଆତ୍ମା ସହ ଜଡ଼ିତ। ଗୋଟିଏ ଦେଶର ବେଶ ପୋଷାକ, ଗୋଟିଏ ସ୍ଥାନର ବେଶ ପୋଷାକ ଏବଂ ତାର ଖାଦ୍ୟପେୟ, ନୃତ୍ୟ, ଗୀତ, କଳା ସବୁ ନିର୍ଭର କରେ ସେଠିକାର ଜଳବାୟୁ ଉପରେ, ସେଠିକାର କୃଷିର କୃଷିଜାତ ଆମଦାନୀ ଉପରେ, ତାରି ଉପରେ ନିର୍ଭର କରେ। ତେଣୁ ଆମେ ଯଦି ପଖାଳ ଖାଇଲୁ, କ୍ଷତି କ'ଣ? ଆଉ ପଖାଳର ଯୋଉ ମହତ୍ଵ, ବୈଜ୍ଞାନିକ ଗୁଣ ଆପଣମାନେ ଜାଣିଥିବେ ସମସ୍ତେ। ଆମେ ଖରାରେ ଯାଇ ବିଲ ବାରିରେ କାମ କରୁ, ସନଷ୍ଟ୍ରୋକ୍ ହବାର କଥା। ପଖାଳ ଖାଇକିରି, ମୁଣ୍ଡରେ ପଗଡ଼ି ପିନ୍ଧିକିରି, ବାନ୍ଧିକିରି ଚାଷୀମାନେ କାମ କରନ୍ତି ବୋଲି ସନଷ୍ଟ୍ରୋକ୍ ହଉନଥିଲା ପୂର୍ବରୁ। ଏବେ ଏବେ ଆମେ ସନଷ୍ଟ୍ରୋକ୍ କଥା ଶୁଣୁଛୁ। ଆମକୁ ପଖାଳ ସନଷ୍ଟ୍ରୋକରୁ ରକ୍ଷା କରିଦେଇଛି। ସେମିତି ଯଦି ଗୋଟି ଗୋଟି କରି ପର୍ବପର୍ବାଣୀର ପିଠା ପଣା ଆମେ ବର୍ଣ୍ଣନା ଏଠି କରିବା, ପ୍ରତ୍ୟେକର ଗୋଟେ ମୂଲ୍ୟ ଅଛି। ପ୍ରତି ପର୍ବରେ ଆମର ଅଲଗା ଅଲଗା ତରକାରୀ ହେବ, ଅଲଗା ଅଲଗା ପରିବା, ଅଲଗା ଅଲଗା ପିଠା। ତାର କାରଣ ହେଉଛି ଗୋଟେ ସୁଷମ ଖାଦ୍ୟ ଖାଇବାର ସନ୍ଦେଶ ସେଥିରେ ଅଛି। ଗୋଟି ଗୋଟି କରି ଏଠି ବର୍ଣ୍ଣନା କରିବାର ଅବକାଶ ନାହିଁ। ଆମର ଆଚରଣରେ ଏତେ ବୈଜ୍ଞାନିକ କଥା ଅଛି ଯେ ଆମେ ତାକୁ ମରହଟିଆ, ପୁରୁଣାକାଳିଆ କହିକିରି ଦୂରେଇ ଦେବା ଉଚିତ ନୁହେଁ। ମୋର ମତରେ ଆଧୁନିକତାର ଅର୍ଥ ହେଉଛି ଆମ ସଂସ୍କୃତିରେ ଯୋଉ ମୂଲ୍ୟବୋଧ ଅଛି, ମୂଲ୍ୟବୋଧକୁ ରକ୍ଷା କରି ସେଥିରେ ଯୋଉ କୁସଂସ୍କାର ଅଛି, ରୂଢ଼ିବାଦ ଅଛି, ତାହାକୁ ତ୍ୟାଗ କରିବା ହେଉଛି ଆଧୁନିକତା। ଆମେ କ'ଣ କରୁଛୁ ନା କୁସଂସ୍କାର, ରୂଢ଼ିବାଦକୁ ତ୍ୟାଗ କରିବା ସହ ମୂଲ୍ୟବୋଧକୁ ମଧ୍ୟ ତ୍ୟାଗ କରିଦେଉଛୁ ପୁରୁଣା କାଳିଆ କହିକିରି। ସେମାନଙ୍କୁ ମୁଁ ଆଧୁନିକ ବୋଲି ମୁଁ କହିବିନି ଆଦୌ। ଆଧୁନିକର ଅର୍ଥ, ଆଧୁନିକତାର ଅର୍ଥ ହେଉଛି ମୂଲ୍ୟବୋଧର ସଂରକ୍ଷଣ।